ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୂଳିଝରଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କ ପୀଠରେ ଭଙ୍ଗାଯାଇଛି ଦାନହୁଣ୍ଡି। ଖୋର୍ଦ୍ଧା ଉପଜିଲ୍ଲାପାଳ ଟାଙ୍ଗୀ ତହସିଲଦାର ବିଡ଼ୁଆଙ୍କ ଉପସ୍ଥିତିରେ ଭଙ୍ଗାଯାଇଛି ଦାନହୁଣ୍ଡି। ମନ୍ଦିର କାର୍ଯ୍ୟାଳୟ ପରିସରରେ ଚାଲିଛି ହୁଣ୍ଡି ଟଙ୍କା ଗଣତି କାର୍ଯ୍ୟ। ଏହି ଗଣତି କାର୍ଯ୍ୟରେ ସାମିଲ ହୋଇଛନ୍ତି ମନ୍ଦିର କର୍ମଚାରୀ, ସ୍ଥାନୀୟ ସରପଞ୍ଚ ଓ ତହସିଲ କାର୍ଯ୍ୟାଳୟ କର୍ମଚାରୀ। ଆଜି ଦିନସାରା ଏହି ଗଣତି କାର୍ଯ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ବର୍ଷକୁ ଦୁଇଥର ମା ଉଗ୍ରତାରା ଦେବୀଙ୍କ ପୀଠରେ ଦାନହୁଣ୍ଡି ଭଙ୍ଗାଯାଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିରକୁ ଭକ୍ତ ଆଗମନ ବନ୍ଦ ରହିଥିବାରୁ ଦାନ ସଂଗ୍ରହ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।